କେହି ଜଣେ କହିଛନ୍ତି, ଅନ୍ୟକୁ ଯାହା ମିଳିଛି ତା ଭାଗ୍ୟରୁ ମିଳିଛି, ମୋତେ ତ ମୋ ଭାଗ୍ୟ ତୋ ଦାଣ୍ଡରୁ ମିଳିଛି। ଏନି ଷ୍ଟୋରିରେ ମୁଁ ଶୁଣାଇବାକୁ ଯାଉଛି ଆଉ ଏକ ସୁନ୍ଦର କାହାଣୀ। ଥରେ ଜଣେ ଲୋକ ମରୁଭୂମିରେ ବାଟବଣା ହୋଇଗଲା। ତା ପାଖରେ ଯାହା ଖାଇବା ପିଇବା ସାମଗ୍ରୀ ଥିଲା ତା ବି ଶେଷ ହୋଇଗଲା। ପାଣି ବୋତଲରେ ଯାହା ପାଣି ଥିଲା ତା ବି ସରିଯାଇଥିଲା। ଶୋଷିଲା ମଣିଷ ମରୁଭୂମିରେ ଉତ୍ତପ୍ତ ଖରାରେ ଚାଲୁଥିଲା, ବୁଝିପାରୁନଥିଲା କ'ଣ କରିବ। ରାସ୍ତା ମଧ୍ୟ ମିଳୁନଥିଲା। ଟିକେ ଆଗକୁ ବଢ଼ିଲା ତ ଦୂରରେ ଗୋଟେ କୁଟୀର ଦେଖାଗଲା। କିନ୍ତୁ ମରୁଭୂମିରେ ଯାହା ଇଲ୍ୟୁଜନ୍, ମାନେ ସତରେ ନଥାଏ କିନ୍ତୁ ଆଖିକୁ ଦେଖାଯାଏ, ତ ତାକୁ ଲାଗିଲା ଆଗରେ କୁଟୀର ଥିବ ନଥିବ, ତ ଟିକେ ଆଗକୁ ବଢ଼ିଲା ଆଉ ସତରେ ସେଠାରେ ଗୋଟେ କୁଟୀର ଦେଖିବାକୁ ପାଇଲା। ସେ ବହୁତ ଖୁସି ହେଇଗଲା ଆଉ କହିଲା, ଆରେ ବାଃ, ଏଠାରେ କେହି ନା କେହି ତ ନିଶ୍ଚୟ ମିଳିବେ। ତାକୁ ଭଗବାନ ଉପରେ ବହୁତ ବିଶ୍ୱାସ ଥିଲା, କିଛି ନା କିଛି ତ ଚମତ୍କାର ନିଶ୍ଚୟ ହେବ। ତ ତାକୁ ଲାଗିଲା କୁଟୀର ଭିତରେ କେହି ନା କେହି ତ ତାକୁ ନିଶ୍ଚୟ ମିଳିବେ, ଯିଏ ତାକୁ ସାହାଯ୍ୟ କରିପାରିବ, ମାନେ ଏଇ ମରୁଭୂମିରୁ ବାହାରିବା ପାଇଁ ରାସ୍ତା ବତେଇ ପାରିବ। ଯେମିତି ସେମିତି ସେଠାରେ ପହଞ୍ଚିଲା। ତାପରେ ସେ ଯାହା ଦେଖିଲା ସେ ନିଜ ଆଖିରେ ବିଶ୍ୱାସ କରିପାରିଲାନି। ସେଇ କୁଟୀରଟି ଫାଙ୍କା, ସୁନସାନ ଏବଂ ଭଗ୍ନ ଅବସ୍ଥାରେ ଠିଆ ହେଇଥିଲା। ବର୍ଷ ବର୍ଷରୁ କେହି ଯାଇନଥିଲେ ଏଇଭଳିଆ ଜଣାପଡ଼ୁଥିଲା। ଭିତରେ ପହଞ୍ଚିଲା ତ ଦେଖିଲା କି କୁଟୀର ଭିତରେ ଗୋଟେ ହ୍ୟାଣ୍ଡପମ୍ପ ଥିଲା, ମାନେ କଳ ଥିଲା। ସେ ପୁରା ଖୁସି ହେଇଗଲା ଆଉ କହିଲା, ଏଇଠାରେ ମୋତେ ପାଣି ମିଳିଯିବ। ଭଗବାନଙ୍କୁ ଧନ୍ୟବାଦ ଦେଲା ଆଉ କଳକୁ ଚଲେଇବାରେ ଲାଗିଲା। 4-5 ଥର ଚେଷ୍ଟା କଲା, ଜୋର ଜୋରରେ ଚେଷ୍ଟା କଲା, କିନ୍ତୁ ହ୍ୟାଣ୍ଡପମ୍ପ ଚାଲିଲା ନାହିଁ। ଥକି ଯାଇ ତଳେ ଲୋଟି ପଡ଼ିଲା। ଲୋକଟା ଭାବୁଥିଲା ଆଉ ଅଧଘଣ୍ଟେ ବା ଆଉ କିଛି ସମୟ ପରେ ମୁଁ ନିଶ୍ଚୟ ମୃତ୍ୟୁବରଣ ହେଇଯିବି, ମୋର ନିଶ୍ଚୟ ମୃତ୍ୟୁ ହେଇଯିବ। ତାକୁ ଏତେ ମାତ୍ରାରେ ଶୋଷ ଲାଗୁଥିଲା, ସେ ନିଜେ ଜାଣିପାରୁଥିଲା ଯେ ତାର ମୃତ୍ୟୁ ସୁନିଶ୍ଚିତ। ସେତେବେଳେ ସେ ଦେଖିଲା ଉପରେ କୁଟୀରରେ ଗୋଟେ ବୋତଲ ଟଙ୍ଗା ହେଇଥିଲା, ପାଣିରେ ଭର୍ତ୍ତି ଥିଲା। ଲୋକଟେ ଖୁସି ହେଇଗଲା ଆଉ କହିଲା, ଏଇ ନିଅ, ଭଗବାନ ତ କୃପାର ବର୍ଷା କରିଦେଲେ। ପାଣି ପିଇବା ଆରମ୍ଭ କରିଥାନ୍ତା କି ବୋତଲ ଉପରେ ଗୋଟେ କାଗଜରେ ଲେଖା ଥିଲା କି ଏହି ପାଣିର ବ୍ୟବହାର ହ୍ୟାଣ୍ଡପମ୍ପ ଚଲେଇବାରେ ବ୍ୟବହାର କରନ୍ତୁ। ହ୍ୟାଣ୍ଡପମ୍ପ ଯେତେବେଳେ ଆପଣ ଚଲେଇ ନେବେ, ପାଣି ପିଇ ନେବେ, ପୁଣି ବୋତଲରେ ପାଣି ଭର୍ତ୍ତି କରି ଉପରେ ଝୁଲେଇ ଦେବେ। ଏବେ ୟାକୁ ଲାଗିଲା ବଡ଼ ବିପଦପୂର୍ଣ୍ଣ ପରିସ୍ଥିତି ହେଲା। ହୁଏତ ଚୁପଚାପ ପାଣି ପିଇ ଏଠାରୁ ବାହାରି ପଡ଼ିବା। ଧରାଯାଉ ପାଣି ହ୍ୟାଣ୍ଡପମ୍ପରେ ମୁଁ ଢାଳିଲି, ତାପରେ ଯଦି ପାଣି ନ ବାହାରିଲା ତ ସେତେବେଳେ କ'ଣ ହେବ? ସେ ବୁଝିପାରୁନଥିଲା କି କ'ଣ କରିବ। ତାପରେ ସେ ଥରି ଥରି ଭଗବାନଙ୍କୁ ସ୍ମରଣ କଲା ଆଉ ହ୍ୟାଣ୍ଡପମ୍ପରେ ପାଣି ଢାଳିଲା। ଏହାପରେ ଥରେ ଦୁଇଥର ଜୋର ଜୋରରେ ଚେଷ୍ଟା କଲା, ହ୍ୟାଣ୍ଡପମ୍ପ ଚାଲିବାକୁ ଲାଗିଲା, ଥଣ୍ଡା ଥଣ୍ଡା ପାଣି ବାହାରିବାକୁ ଲାଗିଲା। ଆରାମରେ ପାଣି ପିଇଲା। ତାପରେ ବୋତଲରେ ପାଣି ପୁଣି ଭର୍ତ୍ତି କଲା ଆଉ ଉପରେ ଝୁଲେଇ ଦେଲା। ସେ କୁଟୀରରୁ ବାହାରି ଯାଉଥିଲା କି ଦେଖିଲା ଗୋଟେ ଜାଗାରେ, କୁଟୀରର ଗୋଟେ ଜାଗାରେ ଗୋଟେ ପେନସିଲ ଆଉ ଗୋଟେ ନକ୍ସା ଗୁଞ୍ଜି ହୋଇ ଥିଲା। ସେ ସେଇ ନକ୍ସା ଦେଖିଲା, ସେଥିରେ ମରୁଭୂମିରୁ ବାହାରିବା ପାଇଁ ରାସ୍ତା ମଧ୍ୟ ଥିଲା। ତାପରେ ସେ ବହୁତ ଖୁସି ହେଇଗଲା, ଭଗବାନଙ୍କୁ ଧନ୍ୟବାଦ ଦେଲା, ଚମତ୍କାର ହେଇଗଲା। ବାହାରିକି ରାସ୍ତାରେ ଯାଇଥାନ୍ତା କି ଟିକେ ଆଗକୁ ଗଲା, ପୁଣି ଫେରି ଆସି ସେ ପେନସିଲ ଖଣ୍ଡକୁ ନେଇ ସେଇ ବୋତଲ ଉପରେ ଯେଉଁ କାଗଜ ଥିଲା ସେଥିରେ ଲେଖିଦେଲା କି ବିଶ୍ୱାସ କରନ୍ତୁ, ଏହା କାମ କରେ। ଏହି ଛୋଟ କାହାଣୀ ଆମକୁ ଏହା ହିଁ କୁହେ, ଆପଣଙ୍କ ଜୀବନରେ ଖରାପରୁ ଖରାପ ସମୟ ଆସିବ, କିନ୍ତୁ ଆପଣ ଭଗବାନ ଉପରେ ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ।